केरल बन्या स्थित रे सुधार हटिला रेड अलर्ट रिलीफ उद्धार कार्य जोरदार रिलीफ शिविर रे 7 लाख रो अधिक विपन्नों को पई बढ़िला संक्रमण भय केरल बन्या रे उड़िया को उद्धार पई सरकार तत्पर आउ दुई ऑफिसर को पठाइला श्रम विभाग कोटायम रे ओडिसा टीम रो उद्धार कार्य जारी दिनकर धर्मा दान करिवे आईएस आईपीएस संघ लगाण वर्षार कोप मलकानगिरी पांगाम एमवी 96 पोल उपरे पानी जोगाजोग विच्छिन्न मयूरभंज रे दोहेला अस्थायी रास्ता एसआरसी कहिले बन्या स्थिति नुहे गुरुतर आउ दुई दिन वर्षा आशंका महानदी मामलें ओडिशा को आश्वस्ति छत्तीसगढ़ बेआईन निर्माण ने केन्द्र परिवेश और जंगल मंत्रणालय को कार्यानुष्ठान रिपोर्ट मागिले एनजीटी तीन मास डेडलाइन छत्तीसगढ़ एजी कहिले आम सपक्ष राय कांग्रेस आगुआ निर्वाचन गेम प्लान 2019 प्रथम पर्याय प्रार्थी तालिका चूड़ांत 15 दिन भितर हेब सार्वजनीन 10,000 भोट व्यवधान में हारी भी मिल टिकेट एवं सुनु नहांती सरकार 5 दिन धारणा पर महासमावेश पई सजबाज कालीठ राजधानी में एकजुट हे 70,000 शिक्षक अध्यापक पाठपढ़ा व्याहत आशंका नमस्कार आपण देखुचंती आमरी ओडिशा मुजागृति वर्षा परिमाण कमिबा सहित धीरे धीरे सुधरिबारे लागिछि केरल बन्या परिस्थिति कोनोसी जिल्ला रे रेड अलर्ट जारी करा जाय नाही बन्या स्थिति सुधरिबा सहित प्रभावित अंचल रे बासहरा लोकंकर पुनः थैतान अत्यावश्यक सामग्री जोगाण बड़ आह्वान होईछि सेना एनडीआरएफ पक्षरु त्वरान्वित होईछि रिलीफ उद्धार कार्य पीड़ितों सहायता एवं रिलीफ पई सेनार भूमिका कु सबुआडे प्रशंसा करा जाउछि लगातार 5 दिन धरी प्रबल रु अति प्रबल वर्षा और प्रलंकरी बन्या फल केरल रे धीरे धीरे सुधरिबारे लागिछि स्थिति कोनोसी जिल्ला रे भारतीय पानीपाग विभाग पक्षरु जारी करा जाय नाही रेड अलर्ट अवश्य केसे जिल्ला रे आगामी 2-3 दिन मध्य रे प्रबल वर्षार पूर्वानुमान करा जायछि बन्या पानी ह्रास पाउथिबारु रिलीफ कार्य उपरे एबे ध्यान केन्द्रीभूत होछि उद्धार कार्य एवं चूड़ांत पर्यायर पहुंची मुख्यमंत्री पिनराय विजयन पानी जल विद्युत पुनसंजोग और जल जोगाण एवं प्राथमिकता होन्या विस्थापित 7,24,649 लोक 5,000 अधिक रिलीफ शिविर में रखा भारतीय सेना पक्ष जोरदार होती रिलीफ और उद्धार कार्य बन्या विध्वस्त केरल रे रिलीफ और उद्धार कार्य सेनार भूमिका को प्रशंसा करा जायछि सदर्न आर्मी कमांडर लेफ्टिनेंट जनरल डीआर सोनी सेनार उद्धारकारी दल को प्रशंसा करिछन्ति वी हैव एप्रोक्सीमेटली 70 टीम्स ऑफ अ मिक्सचर ऑफ इन्फेंट्री इंजीनियर्स मेडिकल सिग्नल्स दीज आर कंपोजिट टीम्स एंड वेयर नथिंग एल्स कैन रीच नो हेलीकॉप्टर नो लाइट इवन It is these boys of mine who have reached with their boats and with sheer determination. NDRF team मध्य राज्य रे रिलीफ और उद्धार कार्य जोरदार करी छि एक बड़ धरणर ऑपरेशन चलाई छि NDRF. NDRF रो 58 टी टीम रिलीफ और उद्धार कार्य रे लागि छथि 15,000 अधिक लोकन को विपज्जनक स्थान रो उद्धार करी छि NDRF. जैसे स्थिति में सुधार हो रहा है अब जबकि बरसात कम हुई है नदियों में जलस्तर कम होना शुरू हुआ है जल जमाव की स्थिति में काफी सुधार हुआ है डैम्स के पानी छोड़े जाने करीब करीब बंद हो रहा है तो उसके साथ ही अब हमारा जो फोकस है वो रेस्क्यू और इवैक्यूएशन के तरफ से हटकर अब हम रिलीफ के डिस्ट्रीब्यूशन में ज्यादा फोकस कर रहे हैं कोची नाभाल एयरपोर्ट रू वाणिज्यिक विमान चलाचल आरंभ हो बेंगलुरु रू एयर इंडिया एक विमान सकाळे सहायता सामग्री धरी पहुंची वर्षा परिमाण कमिबा सह विपद टळिबा आरंभ होईछि किंतु रिलीफ शिविर रे आश्रय नैथिबा प्राय 7 लाख लोकंक ठारे एबे संक्रमण भय देखा जायछि 1924 मसिया परे केरल रे आसीथिबा ए सबुठु भयंकर बन्या रे 350 रु अधिक लोक प्राण हराइछन्ति केरलवासीक ए दुर्दशा समय रे देशर विभिन्न राज्य सहायतार हात बढाइछन्ति
ବିଦେଶରୁ ମଧ୍ୟ ଅନୁଦାନ ରାଶି ପହଞ୍ଚିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କେରଳରେ ବର୍ଷା କମିଛି ହେଲେ ବଢ଼ିଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଲୋକ। ଏଥିମଧ୍ୟରେ ଓଡ଼ିଶାର ମଧ୍ୟ ଶତାଧିକ ଲୋକ ଥିବା ସୂଚନା ମିଳିଛି। ଦିନ ଗଡ଼ିବା ସହିତ ଲମ୍ବିଛି ତାଲିକା। କେରଳ ଜଳବନ୍ଦୀ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗୁହାରି କରୁଛନ୍ତି ସମ୍ପର୍କୀୟ। ଓଡ଼ିଆଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଏସ୍ଆର୍ସି ତତ୍ପରତା ଦେଖାଇଥିବା ବେଳେ ଦୁଇଜଣ ଅଧିକାରୀଙ୍କୁ କେରଳ ପଠାଇଛି ରାଜ୍ୟ ଶ୍ରମ ବିଭାଗ। ସେପଟେ ବନ୍ୟା ପୀଡ଼ିତଙ୍କ ଉଦ୍ଧାର ଆଉ ରିଲିଫ୍ ପାଇଁ ଦିନ ରାତି ଏକ କରିଛି ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଟିମ୍। କେରଳର ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଦୁଃଖ ଦୁର୍ଦ୍ଦଶାର ଚିତ୍ର। ପ୍ରତିଦିନ ଆସୁଛି କେରଳରେ ଫସି ରହିଥିବା ଓଡ଼ିଆଙ୍କ ନୂଆ ତାଲିକା ଓ ସେମାନଙ୍କ ଦୁଃଖ କାହାଣୀ। ପେଟ ପାଟଣା ପାଇଁ ଯାଇ ଜଳବନ୍ଦୀ ଅଛନ୍ତି ଗଞ୍ଜାମ ଜିଲ୍ଲା ସାନକେମୁଣ୍ଡି ପ୍ରତାପଗିରି ଗାଁର 60ରୁ ଅଧିକ ଲୋକ। ବନ୍ୟା ବିଭୀଷିକା ଖବର ଜାଣିବା ପରଠୁ ଗାଁରେ କାନ୍ଦ ବୋବାଳି। କିଏ ସ୍ୱାମୀ ତ କିଏ ପୁଅର ଫେରିବା ବାଟକୁ ଚାହିଁ ରହିଛି। ଆଲାପୁଜା ଜିଲ୍ଲାରେ ହେବାକୁ ଥିବା ପ୍ରଦର୍ଶନୀରେ ଓର୍ମାସ ପକ୍ଷରୁ ସାମିଲ ହେବାକୁ ଯାଇ ପ୍ରାୟ 20 ଜଣ ଫସିଛନ୍ତି ବନ୍ୟାରେ। ଏଥିରେ ସୁବର୍ଣ୍ଣପୁର ଟିକିରିପଡ଼ା ଅଞ୍ଚଳର 2 ଜଣ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେମାନେ ନେଇକି ଯାଇଥିବା 4 ଲକ୍ଷ ଟଙ୍କାର ପାଟ ବରବାଦ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରି ଏକ ସ୍ଥାନୀୟ କଲେଜରେ ରଖାଯାଇଛି। ସେହିପରି ନୟାଗଡ଼ ଜିଲ୍ଲାର 40ରୁ ଅଧିକ ଶ୍ରମିକ ଏର୍ଣ୍ଣାକୁଲମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫସି ରହିଥିବା ଜଣାପଡ଼ିଛି। ଆମେ ଯାଇଛି ପେଟ ପାଇଁ ଯେ ଫୋନ କଲେ ଉଠଉନାହାନ୍ତି, କିଛି ନାହିଁ, କାନ୍ଦୁଛନ୍ତି। ଆଗା ଛାତ ଉପରେ ଅଛନ୍ତି ଆମ ବାବା ଜବର ସିରିୟସ୍ ଅଛି। ମୁଁ 4 ଦିନ ହେଲା ଆଇଛି ଯେ ସ୍ୱାମୀ ଆଉ ଉଠଉନାହାନ୍ତି ହେଲେ ମୋବାଇଲ। 8 ଦିନ ହେଲା ପୁଅ ଆଉ ଫୋନ ଫାନ ନାହିଁ ବନ୍ୟା ବାତ୍ୟାରେ। ଆଉ ଆମ ଘରେ ଚୁଲି ଜଳୁନି, ଆମେ କାନ୍ଦବା ପଡ଼ୁଛୁ। ପୁଅ ଫୋନ ଆଡୁ କରୁନି କି ଆଡୁ, ଆମେ ବି ଫୋନ ଆଡୁ ଯାଉନି। ପୁଅକୁ ତମେ ଯୋଉଠୁ ଯୋଉଠୁ ଆଣିକି ଆମକୁ ପୁଅକୁ ସୁରକ୍ଷା ଦିଅ। କେରଳରେ ଫସି ରହିଥିବା ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଓଡ଼ିଆଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ସଂଗ୍ରହ ପାଇଁ ସେଠାକାର ବିପର୍ଯ୍ୟୟ ପ୍ରଶମନ ବିଭାଗ ସହ ଯୋଗାଯୋଗ ରଖିବା ସହ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେୟାର କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି। ଓଡ଼ିଆଙ୍କ ବିଷୟରେ ଜାଣିବାକୁ 2 ଜଣ ଅଫିସରଙ୍କୁ ମଧ୍ୟ କେରଳ ପଠାଯାଇଥିବା ରାଜ୍ୟ ଶ୍ରମ କମିଶନର ସୂଚନା ଦେଇଛନ୍ତି। ପ୍ରଦର୍ଶନୀରେ ଯୋଗଦେବାକୁ ଯାଇଥିବା ଲୋକଙ୍କୁ ବୁଧବାର ସୁଦ୍ଧା ଉଦ୍ଧାର କରାଯିବା ସହ ସେମାନଙ୍କ କ୍ଷୟକ୍ଷତି ଭରଣା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ ତାକୁ ଆମେ କେରଳରେ ଯେଉଁ ରିଲିଫ୍ କମିଶନ ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ। ଯେଉଁଠି ଆମକୁ ମେସେଜ୍ ମିଳିଛି ଆମେ 2 ଯେଉଁ ଟ୍ରେନ୍ ପଏଣ୍ଟରେ ତାଙ୍କୁ ଟ୍ରାକିଂ କରାଯାଇଛି ଏବଂ ମେସେଜ୍ ସ୍ପ୍ରେଡ୍ କରାଯାଇଛି ଯେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଲେବର ଡିପାର୍ଟମେଣ୍ଟ ତରଫରୁ ଯେ ଫ୍ରି ବଗି ବ୍ୟବସ୍ଥା କରାଯାଇଛି ଆଇଆର୍ସିଟିସି ସେ ବଗିରେ ଆପଣମାନେ ସେ ସୁଯୋଗ ନିଅନ୍ତୁ। କେରଳରେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଦିନରାତି ଏକ କରିଦେଇଛନ୍ତି ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଦଳ। ଗତକାଲି ମାଲାପୁରମ୍ ଅଞ୍ଚଳ ପରେ ଆଜି କୋଟାୟମ୍ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ କରିଛନ୍ତି ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍। ଏହି ଅଞ୍ଚଳରେ ଓଡ଼ିଆ ଟିମ୍ 4ଟି ବୋଟ୍ ସହାୟତାରେ 25ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସେହିପରି କେରଳର ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ଆଇଏଏସ୍ ଓ ଆଇପିଏସ୍ ସଂଘ। ଗୋଟିଏ ଦିନର ଦରମା ପ୍ରଦାନ କରିବାକୁ ସଂଘ ଘୋଷଣା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ପତିତ ଭବନ ବେହେରାଙ୍କ ସହ ମନୋଜ ଜେନା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଗଞ୍ଜାମ ସାନଖେମୁଣ୍ଡିରୁ ଅଜିତ ଦାସ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍18 ଓଡ଼ିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି, ଯେଉଁଥିପାଇଁ ମାଲକାନଗିରି ଏବଂ ମୟୂରଭଞ୍ଜରେ ସ୍ଥିତି ସଂକୀର୍ଣ୍ଣ। ମାଲକାନଗିରିରେ MV96 ଏବଂ ପାଙ୍ଗାମ ପୋଲ ଉପରେ ଚାଲୁଛି ପାଣି। ସେହିପରି ମୟୂରଭଞ୍ଜ ବଡ଼ସାହି ବ୍ଲକରେ ରାସ୍ତା ଧୋଇଯିବାରୁ ବାରିପଦା ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ସତର୍କ ଜାରି କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷାରୁ ବନ୍ୟା ସମସ୍ଥିତି। ମାଲକାନଗିରିରେ ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଥିବାରୁ ମାଲକାନଗିରିରୁ ଜୟପୁରକୁ ଯାତାୟତ ଠପ୍ ହୋଇଯାଇଛି। ସେହିପରି MV96 ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ଖୈରପୁଟ ବ୍ଲକର ଆମାକୁଣ୍ଡ ଯିବା ରାସ୍ତା ମଝିରେ ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ମାଝିଗୁଡ଼ା ଓ କାନ୍ଦୁଗୁଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କାଦୁଆଲ ବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ବାରିପଦା ଓ ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଦୁଆଲ ବନ୍ଧରେ ନିର୍ମାଣାଧୀନ ପୋଲ ନିକଟରେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଛି, ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ମାଝିଗୁଡ଼ା, କେନ୍ଦୁଗୁଡ଼ା, ଗମ୍ଭାରିଭାଟା ଆଉ ବଣ୍ଡାଘାଟିର କିଛି ଅଞ୍ଚଳ ମଧ୍ୟ ଯେଉଁଠିକି ସର୍ଟକଟ୍ ରାସ୍ତା ଥିଲା, ଲୋକ ଆସୁଥିଲେ ବଣ୍ଡାଘାଟି ଅନ୍ୟ ପଟକୁ, ରାଉଲିଗୁଡ଼ା, ଚାଲାନଗୁଡ଼ା, ସେ ଅଞ୍ଚଳର ଲୋକ ଆଉ ଯୋଗାଯୋଗ କରିପାରିବେ ନାହିଁ। ବ୍ରିଜ୍ ଭାଙ୍ଗିବା ଦ୍ୱାରା କୌଣସି ପ୍ରକାର ଯିବା ଆସିବା, ମେଡ଼ିକାଲ, ପାଠପଢ଼ା କୌଣସି ପ୍ରକାର ହୋଇପାରୁନି, ତେଣୁ ବିଚ୍ଛିନ୍ନ ହୋଇଛି। ମାଝିଗୁଡ଼ା, କେନ୍ଦୁଗୁଡ଼ା ମାନେ ଅତି 5-7 ଗାଁ ବିଚ୍ଛିନ୍ନ ହୋଇଛି ଖରିପୁଟକୁ। ଟଳିନି ବର୍ଷା ବିପଦ, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼। ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ଆଶଙ୍କା ରହିଛି। ତେବେ ରାଜ୍ୟର କୌଣସି ସ୍ଥାନରେ ବନ୍ୟା ସ୍ଥିତି ଗୁରୁତର ନଥିବା ଏସ୍ଆର୍ସି କହିଛନ୍ତି। ମାଲକାନଗିରିରେ ବହୁତ ଲୋଲାଇଂ ଏରିଆ ଅଛି, ଯେ ଯେତେବେଳେ ଏହା ଆଗରୁ ପ୍ରବଳ ବର୍ଷା ହୋଇଥିଲା, ଯେଉଁ ଆପଣଙ୍କର ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ, ବାଲିମେଳା, ସେସବୁ ଅଞ୍ଚଳ ଅଳ୍ପ ବର୍ଷାରେ ବିଚ୍ଛିନ୍ନ ହୋଇଯାଏ, କାହିଁକିନା ଲୋ ଲେଭେଲ୍ର ବ୍ରିଜ୍ ଅଛି। ଆମର ଯେଉଁ ଲୋ ଲାଇଂ ଏରିଆ ଭିଲେଜେସ୍ ସବୁ ଆଇଡେଣ୍ଟିଫାଇ ଅଛନ୍ତି, ତେଣୁ ବର୍ତ୍ତମାନ କିଛି ସେଠାରେ ଅବ୍ୟବସ୍ଥା ଅସୁବିଧା କିଛି ନାହିଁ। ନର୍ଥ ଇଷ୍ଟ ଗ୍ରେ ପାର୍ଟ ଯେଉଁ ଲଘୁଚାପ ଥା ଓ ଆଭି ନର୍ଥ ଇଷ୍ଟ ବେ ଆଡ଼ଜଏନିଂ ନର୍ଥ ଓଡ଼ିଶା କୋଷ୍ଟ, ୱେଷ୍ଟ ବେଙ୍ଗଲ କୋଷ୍ଟ ପର ହେ ତୋ ଇସ୍କା ପ୍ରଭାବ ସେ ନେକ୍ସଟ 24 ଆୱାର୍ସ ମେ ନର୍ଥ ଓଡ଼ିଶା କା ସଭି ଡିଷ୍ଟ୍ରିକ୍ଟ ମେ ହେଭି ଟୁ ଭେରି ହେଭି ଆଇସୋଲେଟେଡ୍, ହେଭି ଟୁ ଭେରି ହେଭି ରେନ୍ଫଲ ହେବା କା ସମ୍ଭାବନା ହେ। ଆହୁରି 2 ଦିନ ଲାଗି ରହିବ ବର୍ଷା, ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଥିବା ଏସ୍ଆର୍ସି କହିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ବାରିପଦାରୁ ରବୀନ୍ଦ୍ର ନାୟକଙ୍କ ସହ, ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଶୁଭଲକ୍ଷ୍ମୀ ବଳ, News18 ଓଡ଼ିଆ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାକୁ ଆଶ୍ୱସ୍ତି, ଛତିଶଗଡ଼ ଦ୍ୱାରା ନିର୍ମାଣାଧୀନ 6 ବ୍ୟାରେଜ୍ ଉପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗକୁ ରିପୋର୍ଟ ମାଗିଛନ୍ତି ଟ୍ରିବ୍ୟୁନାଲ। ଜଙ୍ଗଲ ପରିବେଶ ଆଇନ ଉଲ୍ଲଂଘନ କରାଯାଇ ବ୍ୟାରେଜ୍ ନିର୍ମାଣ କରାଯାଇଥିଲେ ମଧ୍ୟ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଇଛି, 3 ମାସ ଭିତରେ ତା'ର ସବିଶେଷ ରିପୋର୍ଟ ଦେବାକୁ କହିଛନ୍ତି ଟ୍ରିବ୍ୟୁନାଲ। କିନ୍ତୁ ଛତିଶଗଡ଼ କହିଛି କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ କଟକଣା ବଳବତ୍ତର ରଖିବାକୁ ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାକୁ ଆଶ୍ୱସ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ତିଆରି କରୁଥିବା 7 ବ୍ୟାରେଜ୍ ଉପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ କି କାର୍ଯ୍ୟାନୁଷ୍ଠାନ ନେଇଛି, 3 ମାସ ଭିତରେ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଆବେଦନକାରୀ ମହାନଦୀ ବଞ୍ଚାଓ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି କେନ୍ଦ୍ର ମନ୍ତ୍ରଣାଳୟ କେବଳ ଏନ୍ଜିଟିକୁ ରିପୋର୍ଟ ଦେବେନି, ମହାନଦୀ ଟ୍ରିବ୍ୟୁନାଲ ପାଖରେ ମଧ୍ୟ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଯଦି ସନ୍ତୋଷଜନକ ନ ହୁଏ ତେବେ ସେ ପୁନର୍ବାର ସୁପ୍ରିମକୋର୍ଟରେ ଆବେଦନ କରିବେ। ଏନ୍ଜିଟିଙ୍କ ନିର୍ଦ୍ଦେଶ ଓଡ଼ିଶା ସପକ୍ଷରେ ଯାଇଛି ବୋଲି ଆବେଦନକାରୀଙ୍କ ଓକିଲ ଏବଂ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ମଧ୍ୟ କହିଛନ୍ତି। ଏମ୍ଓଇଏଫ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ଏନ୍ଜିଟି ନିର୍ଦ୍ଦେଶ ଦେଲେ ଏବଂ 3 ମାସ ଭିତରେ ଏମ୍ଓଇଏଫ୍ ବା ମିନିଷ୍ଟ୍ରି ଅଫ୍ ଏନ୍ଭାୟରମେଣ୍ଟ ଆଣ୍ଡ ଫରେଷ୍ଟ ତାଙ୍କ ରିପୋର୍ଟ ଦେବେ। ଆଜିର ଯେଉଁ ରାୟ ବା ଯେଉଁ ନିର୍ଦ୍ଦେଶ ଏନ୍ଜିଟିର, ମୁଁ ଭାବୁଛି ଓଡ଼ିଶା ସପକ୍ଷରେ ଏନ୍ଜିଟି ନେ ଇଏ କା ଡିରେକ୍ସନ୍ ଦିଆ ହେ ମିନିଷ୍ଟ୍ରି ଅଫ୍ ଏନ୍ଭାୟରମେଣ୍ଟ କୋ କି ଜିତନେ ପ୍ରୋଜେକ୍ଟ ଛତିଶଗଡ଼କେ ଯେଉଁ ବନାଏ ହେ 6 ପ୍ରୋଜେକ୍ଟ ହେ ଜିନକେ ଉପର ମିନିଷ୍ଟ୍ରି ଅଫ୍ ଏନ୍ଭାୟରମେଣ୍ଟ ନେ କହା କି ଇଏ ସବ୍ ଇଲିଗାଲ ପ୍ରୋଜେକ୍ଟ ହେ, ଉନକୋ 3 ମହିନେ କେ ଅନ୍ଦର ମେ ଅନ୍ଦର ମିନିଷ୍ଟ୍ରି ଅଫ୍ ଏନ୍ଭାୟରମେଣ୍ଟ କୋ ଆକ୍ସନ୍ ଲେନା ହେ। ରିପୋର୍ଟ ୱିଲ୍ ବି ସବମିଟେଡ୍ ୱିଦିନ 3 ମନ୍ଥସ୍ ଆଣ୍ଡ ଇଫ୍ ଦେ ଡୁ ନଟ୍ କମ୍ପ୍ଲାଇ ଟୁ ଦ ଡାଇରେକ୍ସନ୍ ଅଫ୍ ଦ ଟ୍ରାଇବୁନାଲ ଦେନ୍ ଏଗେନ୍ ଦ କୋର୍ଟ ୱିଲ୍ ଟେକ୍ ଅପ୍ ଦ ମ୍ୟାଟର ଆଣ୍ଡ ଦ ମ୍ୟାଟର ୱିଲ୍ ବି ହାର୍ଡ। ସେପଟେ କିନ୍ତୁ ଛତିଶଗଡ଼ ଆଡଭୋକେଟ୍ ଜେନେରାଲ କହିଛନ୍ତି ଏନ୍ଜିଟିଙ୍କ ରାୟ ଛତିଶଗଡ଼ ସପକ୍ଷରେ ରହିଛି, କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟକୁ ଏନ୍ଜିଟି ରିପୋର୍ଟ ତ ମାଗିଛନ୍ତି, ଏଥିସହିତ ବ୍ୟାରେଜ୍ ଉପରେ ରୋକ ପାଇଁ ଓଡ଼ିଶାର ଆବେଦନକୁ ଖାରଜ ମଧ୍ୟ କରିଦେଇଛନ୍ତି। ଯୋ ଉନ୍ହୋନେ ଏକ ମାଙ୍ଗ ଓର କି କି ଯୋ ଷ୍ଟେ ଦିଆ ହୁଆ ହେ ସଗ୍ନାଦେଶ ଦିଆ ହେ ଛତିଶଗଡ଼ କୋ ପ୍ରୋଜେକ୍ଟ
कमीशन करने में वो सग्नादेश 3 महीने के लिए चालू रखे, तो वो प्रार्थना भी ऋत्विक दत्ता और ओडिशा के महाधिवक्ता की प्रार्थना न्यायाधीशों ने, राष्ट्रीय हरित न्यायाधिकरण ने नामंजूर कर दी है। राष्ट्रीय हरित न्यायाधिकरण का जो आदेश आज पारित किया है वो छत्तीसगढ़ शासन के पक्ष में है, उसके कारण सुदर्शन दास और स्टेट ऑफ ओडिशा ये सेक्शन 22 में इनको अपॉर्चुनिटी है एक अपील करने की सर्वोच्च न्यायालय में। 2017 सेप्टेम्बर 20 रे छत्तीसगढ़ सरकार को केंद्र परिवेश और जंगल मंत्रालय एक चिट्ठी लिखी थे, जो थे दर्शा जाइथिला जे 6 टी प्रकल्प पई छत्तीसगढ़ सरकार को परिवेश और जंगल अनुमति मिली नहीं। एही रिपोर्ट को आधार करी एनजीटी मंत्रालय को कार्यानुष्ठान रिपोर्ट मांगी छंती। दिल्ली रु लिपिका महंत, न्यूज 18 ओडिया। 2019 रे विधानसभा निर्वाचन हेले एबेठू प्रस्तुत होईछि कांग्रेस रो प्रार्थी तालिका, काकु टिकेट मिलिबो ता स्थिर करि सारिछि प्रदेश निर्वाचन कमिटी। वर्तमान विधायक थिबा सबु नेता टिकेट पाइबे। गत निर्वाचन रे कम वोट व्यवधान रे हारिथिबा प्रार्थी को उपरे मध्य आस्था प्रकट करिछि कांग्रेस। सेबडे 15 दिन मध्य रे तालिका सार्वजनिक हेबा संभावना रहिछि। 2019 निर्वाचन पाई कांग्रेस रो गेम प्लान। निर्वाचन घोषणार बहु आगरु प्राथमिक प्रार्थी तालिका चूड़ांत करिछि कांग्रेस। वर्तमान रो सबु कांग्रेस विधायकों को 2019 रे टिकेट मिलिबो। एहा सह गत निर्वाचन रे 10,000 पर्यंत वोट व्यवधान रे हारिथिबा नेता भी टिकेट पाइबे। सेपटे नुआ मुहमी मैदान को ओल्लाइबे। नेताक जितिबा संभावना को प्रार्थी चयन रो मूलमंत्र करिछि दल। कांग्रेस भवन में अनुष्ठित प्रदेश निर्वाचन कमिटी बैठक में विभिन्न विषय में चर्चा होगा सह प्रार्थी चयन करा जाएगी। वर्तमान तालिका को गुप्त रखा जाइतिबा बेले 15 दिन मध्य घोषणा करने को योजना करिछि कांग्रेस। तो को विभिन्न प्रकार यूनिबिलिटी न्यू फेस सर आलोचना सर आलोचना जेटी भी है जी को पॉइंट सुने मेजर यूनिबिलिटी मेन पॉइंट इज यूनिबिलिटी। देखिए वो डिस्कशन होता है, वो इंटरनल डिस्कशन होता है, वो प्रेस के साथ शेयर अभी हम नहीं कर सकते हैं। अभी उसके ऊपर मीटिंग खत्म होने के बाद हम आपको ऑफिशियली बताएंगे। विधानसभा निर्वाचन मंडली 3-4 जन नाम प्रस्ताव रही बेले से जितना संभावना थी प्रार्थी को टिकेट मिल। प्राथमिक पर्यायर घोषणा होगा विधायक प्रार्थी मध्य अधिक प्रार्थी दक्षिण ओडिशार रे से हीपरी उपकूल ओडिशा और कांग्रेस सुदृढ़ अन्य जिलार प्रार्थी नाम घोषणा करथर केवल योग्यता आधार में ही टिकेट दिजा कौन हेरफेर होना प्रदेश निर्वाचन कमिटी सदस्य तथा विधायक तारा प्रसाद बाहनपति। आम चेष्टा तीनोटी रिजन रु अधिकार अधिका सीट देवा चेष्टा कर भावी साउथ ओडिशा सबुठा अधिका सीट रही बर्तमान तो बायोडाटा सिस्टम को बंद कर गोटे सर्वे इंटरनल सर्वे मध्यम टिकट देवाई निष्पत्ति लास्ट टाइम केोट पाई पूर्व थर केोट पाई पूर्व थर केोट पाई विभिन्न प्रकार क्राइटेरिया अच्छे जो क्राइटेरिया कांग्रेस दल को सुहाइला भाई जे वास्तविक कांग्रेस लोक टिकट पाइला बोली किंतु जे जितवा लोक भी टिकट कटा जाई छी किंतु एथर ता करा जीवन जी। प्रार्थी तालिका को चुरांत करा जाई एआईसीसी स्क्रीनिंग कमिटी को पठा जीवो। यहां परे एआईसीसी सभापति को अनुमोदन परे 15 दिन मध्य रे प्रथम पर्याय प्रार्थी घोषणा करिवो कांग्रेस। भुवनेश्वर रु कैमरामैन चितन स्वाई को सह मलरंजन महांती, न्यूज 18 ओडिया। 5 दिन हला राजरास्तार शिक्षक अध्यापक जार प्रभाव सीधासलख पड़ी पिलांको पाठ पढ़ा उपरे। स्कूल कॉलेज रे बिना शिक्षक अध्यापक चली पाठ पढ़ा धीरे धीरे उपस्थापन हार कमिबा सहित शिक्षादान बाधा सृष्टि होउछि। विशेषकर दशम श्रेणी पिलामानक पई देखा देछि समस्या। एबडा आसंदा काली महासमावेश करबाकु सजबाज होउछि शिक्षक संघ। एकजुट हेबे 60,000 रु 70,000 शिक्षक। 24 तारीख पर्यंत स्कूल कॉलेज रे पड़िबो ताला। सरकार मिथ्या प्रतिश्रुति नदे चाकरी सर्तावली सहित पूर्ण अनुदान दियंतु ओ अवसरकालीन सुविधा सुजोग जोगे दियंतु बोली संघ दाबी करिछि। खुशी रे ताऊ टीचर माने जाई कि राजरास्तार बा जाई कि भुवनेश्वर जो गांधी मार्ग रे जाई कि अनशन करचोंदी बा राती राती अनिद्रा हे कि से माने रहउचोंदी। एदरा सरकार निश्चित भाबरे विचार करबा उचित जे कोन पई शिक्षक माने आसुचोंदी। या पूर्वर हमर खाता देखार विभ्राट हला तेणु सब क्षेत्र में असुविधा निश्चित भाव में होती आसंता काल जो समावेश हम आप जान हजार हजार संख्या लोक आसबे ये बसी रे वर्षा खातिर को वर्षा को घड़घड़ी को खातिर करें आम देखापी चाहबू राज्य सरकार गोटे अध्यापक गोटे टीचर को कौ भाव में टर्चर कर। दोषी सब्यस्त हला कुख्यात डन सुशांत धल सामंत। पुलिस उपरकु गुलीमाड़ घटना रे सुशांत को मिली जेल दंड। एथि सहित जोरिमाना लगाई छंती कटक सीजेम।
ବଳିଷ୍ଠ ପ୍ରମାଣ ଆଧାରରେ ଏସବୁ ସମ୍ଭବ ହୋଇପାରିଥିବା କହିଛି ପୋଲିସ୍। ସେବେଳେ ଏହି ନିର୍ଦ୍ଦେଶକୁ ଉପରକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ସୁଶାନ୍ତଙ୍କ ଓକିଲ। ଶେଷରେ ଦୋଷୀ ସାବ୍ୟସ୍ତ ହୋଇଛି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ। 1999 ମସିହାରେ ବିଡ଼ାନାସୀ ଅଞ୍ଚଳରେ ପୋଲିସ ଉପରକୁ ଗୁଳିମାଡ଼ ମାମଲାରେ ସୁଶାନ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହାସହ ସୁଶାନ୍ତକୁ 5 ବର୍ଷର ଜେଲ୍ ଦଣ୍ଡ ସହ 25,000 ଟଙ୍କାର ଜୋରିମାନା ଲଗାଇଛନ୍ତି କଟକ ସିଜେଏମ୍। ଏହି ଘଟଣାରେ ପୋଲିସ ବଳିଷ୍ଠ ପ୍ରମାଣ କୋର୍ଟରେ ଉପସ୍ଥାପିତ କରିଥିବା ବେଳେ ସାକ୍ଷୀମାନେ ମଧ୍ୟ ନିର୍ଭୟରେ ନିଜର ସାକ୍ଷ୍ୟ ପ୍ରଦାନ କରିଥିବାରୁ ସଫଳତା ମିଳିଲା ବୋଲି କହିଛନ୍ତି କଟକ ଡିସିପି। ଆମେ ଏବେ ଶୁଣିଛୁ କି ଜଜମେଣ୍ଟ ତାଙ୍କର ଆସି ଆମେ ଜଜମେଣ୍ଟ କପି ଆମେ ପାଇନାହିଁ, କିନ୍ତୁ ସେ ଭିତରେ ଆମେ ଶୁଣୁଛୁ 5 ବର୍ଷର କନ୍ଭିକ୍ସନ ହେଇଛି। ଏହି ମାମଲାକୁ ଛାଡ଼ିଦେଲେ ବଡ଼ ଭାଇ ସୁଶାନ୍ତ ଓ ସାନ ଭାଇ ସୁଶୀଲ ଧଳସାମନ୍ତ ବିରୋଧରେ କଟକର 6 ଥାନାରେ ରହିଛି ମୋଟ 23 ମାମଲା। ସେଥିରୁ ଦାଦାବଟି, ଟେଣ୍ଡର ଫିକ୍ସିଂ, ଅସ୍ତ୍ରଶସ୍ତ୍ର କାରବାର, ଅପହରଣ, ବେଆଇନ ବାଲିଘାଟ ନିଲାମ, ଅର୍ଥ କାରବାର ଓ ନକଲି ସରକାରୀ କାଗଜପତ୍ର ତିଆରି ଇତ୍ୟାଦି ମାମଲା ରହିଛି। ଏହାଛଡ଼ା ଦୀପୁ ଏବଂ ଓମ୍ ହତ୍ୟା ମାମଲା ରହିଛି ଡି ବ୍ରଦର୍ସଙ୍କ ନାଁରେ। ସେପଟେ ଏହି ନିର୍ଦ୍ଦେଶକୁ ଉପରକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଧଳସାମନ୍ତଙ୍କ ଓକିଲ। ସୁଶାନ୍ତ ଧଳସାମନ୍ତଙ୍କୁ 3 ଜେଲ୍ ଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ ଏବଂ 27(1)A ଆର୍ମସ୍ ଆକ୍ଟରେ 25,000 ଟଙ୍କା ଫାଇନ୍ ଏବଂ 5 ଜେଲ୍ ଦଣ୍ଡ ର ସଜା ଶୁଣାଇଛନ୍ତି। ଏହାକୁ ଛାଡ଼ିଦେଲେ ଡି ବ୍ରଦର୍ସଙ୍କ ବିରୋଧରେ ଥିବା ଅନ୍ୟ ସଙ୍ଗୀନ ମାମଲାଗୁଡ଼ିକରେ ଦଣ୍ଡିତ କରିବାକୁ ହେଲେ ପୋଲିସକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସ ଓ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, News18 ଓଡ଼ିଆ। ଦର୍ଶକ ବନ୍ଧୁ, ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ News18Odia.com। ଆମର ଫେସବୁକ୍ ପେଜ୍ ହେଲା News18Odia, ଟ୍ୱିଟର ଆଇଡି ହେଲା @News18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା News18Odia। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।